ପ୍ରାୟ ଦୀର୍ଘ 6 ମାସ 7 ମାସ ଧରି ବର୍ଷା ନାହିଁ। ଜଳସ୍ତର କମି କମିକି ଯାଇଛି। ଯଦି 15-20 ଦିନ ଭିତରେ ବର୍ଷା ନ ହୁଏ ତାହେଲେ ପାଣିର ଗୋଟେ ସଙ୍ଗୀନ ଅବସ୍ଥା ହେବ। ଏହି ସମୟରେ, ଏଇଭଳି ଏକ କଠିନ ସମୟରେ ମେ ଆଇ ହେଲ୍ପ ୟୁ ମୋ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଉପଯୁକ୍ତ ସମୟରେ ସେମାନେ ଏକ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି। ମୁଁ ତ ଦେଖୁଛି ଦୀର୍ଘ ଦିନ ଧରିକିରି ଏହି ପରିବାର ସଂଗଠିତ ହେଲା ପରଠାରୁ ବୃକ୍ଷରୋପଣ ଠାରୁ ଆରମ୍ଭ କରି ରକ୍ତଦାନ ପର୍ଯ୍ୟନ୍ତ ଅନାଥ ଲୋକଙ୍କୁ ବସ୍ତ୍ର ପ୍ରଦାନ, ଖାଇବାକୁ ଦେବା ଏବଂ ସଫେଇ କାର୍ଯ୍ୟକ୍ରମ କରିବା, ଯେଉଁଗୁଡ଼ିକ ସମାଜରେ ପ୍ରଚଳିତ ବ୍ୟବସ୍ଥା ଭିତରେ ସରକାରଙ୍କର ଦାୟିତ୍ୱ, ଯେ ପିଲାମାନେ ତାକୁ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ଲୋକଙ୍କୁ ସେମାନେ ଯୋଡ଼ୁଛନ୍ତି, ବିଭିନ୍ନ ଲୋକଙ୍କୁ ଯୋଡ଼ିବାର ପ୍ରୟାସ କରୁଛନ୍ତି। ତାଙ୍କର ଏ କାମ ଅଧିକ ପ୍ରଶଂସନୀୟ। ମୁଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଗର୍ବ ଏବଂ ଗୌରବାନ୍ୱିତ ମନେ କରୁଛି।